ମୋ ନାଁ ସୁଲୋଚନା ଭୋଇ, ଭୁବନେଶ୍ୱର 31 ନମ୍ବର ୱାର୍ଡ ବାସିନ୍ଦା। ଆମେ ବହୁତ ହୀନ ଅବସ୍ଥାରେ ଥିଲୁ। ଆମର ଚାଳ ଘର ଥିଲା, ଆମେ ପାଣି ବୋହୁଥିଲା, ଆମେ ଡିବି ଆଲୁଅ କିଛି ଦୁସେଇ ନାହିଁ, ଆଉ ଆମେ ବହୁତ ହଟ ହଟାରେ ଚଳୁଛୁ। ଆମେ ଦୁଇ ଜଣ ମଣିଷ, ଆମର କେହି ନାହିଁ, ସା ଭରସା ବୁଢ଼ାବୁଢ଼ୀ ଯୋଡ଼ିଏ, ଆମେ ବହୁତ କଷ୍ଟରେ ଚଳୁଥିଲୁ। ଏଇ ଯୋଜନା ଯୋଗୁଁ ଆମକୁ ଘର ମିଳିଲା, ପାଇଖାନା ମିଳିଲା, ଲାଇନ୍ ମିଳିଲା, ଆଉ ଘର ବି ସୁବିଧା ହେଲା, ଆମେ ଖୁସିରେ ରହିଲୁ ଆଉ। ଏହି ଯୋଜନା ପାଇଁ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କି ବହୁତ ଧନ୍ୟବାଦ, ଆମକୁ ଭଲ ସୁଖରେ ରଖିଲେ।